ଝିଅ ମାନେ ତମେ ଯଦି ହିରୋଇନ ହେବାକୁ ଚାହୁଁଛ ତାହେଲେ ବେସରକାରୀ ଶିଖିବାକୁ ପଡିବ ଝିଅ ମାନେ। ଆମକୁ ଶିଖିବ ସାର୍। ହ୍ୟାଲୋ ଝିଅ ମାନେ ସାର୍ କିଛି କଷ୍ଟ ହେବନି, କିଛି କଷ୍ଟ ହେବନି। ନାମ ଟିକେ ହଳୁଆ ହଳୁଆ ଲାଗିବ, ତାପରେ କରିସିବା ପୁରା ସଜ ହେଇଯିବ। ହ୍ୟାଲୋ ହ୍ୟାଲୋ ଝିଅ ମାନେ ସାର୍ କାଲି ଯୋଉ ଡ୍ରେସ୍ ଗୁଡାକ ଶିଖେଇଥିଲି ସେଇ ଡ୍ରେସ୍ ଗୁଡାକ ତମର ମନେ ଅଛି? ମତେ ଟିକେ କରିକି ଦେଖାଅ। ହଲ କରିସିବା